ଆମେ ଯେତେବେଳେ ଘରୁ ଗୋଟେ ନୂଆ ଗାଡ଼ି ନେଇକି ଆସନ୍ତି, ନୂଆ ଟିଭି ନେଇକି ଆସନ୍ତି, ନୂଆ ଫ୍ରିଜ୍, ନୂଆ ଏସି ନେଇକି ଆସନ୍ତି, କ'ଣ ପାଇଁ ନେଇକି ଆସନ୍ତି? ବ୍ୟବହାର କରିବା ପାଇଁ ନେଇକି ଆସନ୍ତି। ଅବଭିୟସ୍ଲି ସମସ୍ତଙ୍କର ଦରକାର ଥାଏ, ବ୍ୟବହାର ହେବ, ଆମ କାମରେ ଲାଗି ଆମେ ନେଇକି ଆସନ୍ତି। କିଛି ଲୋକ ଆମ ଜୀବନରେ ଥାଆନ୍ତି, ବାପା ମା ଭାଇ ଭଉଣୀ, ଆଉ କିଛି ନୂଆ ଲୋକ ଯୋଡ଼ି ହେଇଯାଆନ୍ତି, ସାଙ୍ଗସାଥି, ଆଉ ବୟସ ଅନୁସାରେ ମଣିଷ ଲଭ୍ କରେ। ସେମାନଙ୍କୁ କ'ଣ ପାଇଁ ଜୀବନରେ ଥାଆନ୍ତି? ସେମାନଙ୍କୁ ଭଲ ପାଇବା ପାଇଁ ଥାଆନ୍ତି। କିନ୍ତୁ ଆଜି ଥରେ ଚିନ୍ତା କର, ଯଦି ଭାଇ ବି ଭାଇର ଗାଡ଼ି ଭାଙ୍ଗି ଦେଉଛି ନା, ତା ପାଇଁ ମାଡ଼ଗୋଳ ହେଇଯାଉଛି। ଘରେ କୌଣସି ଜିନିଷ ଭାଙ୍ଗି ଯାଉଛି, ଘରେ ତୁ ଭାଙ୍ଗିଦେଲୁ, ଇଏ ଭାଙ୍ଗିଦେଲା, ସିଏ ଭାଙ୍ଗିଦେଲା କହି ଘର ଭିତରେ ଝଗଡ଼ା ହେଇଯାଉଛି। ପ୍ରକୃତରେ ଆମେ ଯେଉଁ ଜିନିଷକୁ ବ୍ୟବହାର କରିବା ପାଇଁ ନେଇକି ଆସିଥିଲେ ନା, ତାକୁ ଭଲ ପାଇବା ଦେଉଛନ୍ତି, ତାକୁ ଭଲ ପାଇଯାଉଛନ୍ତି। ଆଉ ଯେଉଁମାନଙ୍କୁ ଭଲ ପାଇବା କଥା ନା, ସେଇମାନଙ୍କୁ ହିଁ ବ୍ୟବହାର କରୁଛନ୍ତି। ସେମାନଙ୍କର କାମ ସରିଗଲେ ସେମାନଙ୍କୁ ଆମେ ଦୂରେଇ ଦେଉଛନ୍ତି, ବାହାରେ ଦୁନିଆ। ଆଜି ତୁ ଓଲଟି ଯାଇଛୁ, ବ୍ୟବହାର କରିବା ଜିନିଷକୁ ମଣିଷ ଭଲ ପାଇ ବସୁଛି, ଆଉ ଭଲ ପାଇବା ଜିନିଷକୁ ମଣିଷ ବ୍ୟବହାର କରୁଛି।